ଏତେ ଆମେ ଅଛେ ଆଜ୍ଞା, ପ୍ରକୃତ ମଣିଷ ଇଏ ମଣିଷ ମାନଙ୍କର ସଂଯୋଗ ଦାୟିତ୍ୱ ନିର୍ଦ୍ଧାରଣ ବିଧାନ ଯେଉଁ ପୁରୁଷଙ୍କର ହସ୍ତରେ ନ୍ୟସ୍ତ କରାଗଲା ସିଏ ହେଲା ଆପଣଙ୍କର ବ୍ରହ୍ମା। କିଏ କେତେ ଟଙ୍କା ରୋଜଗାର କରିବ, କେତେ ଯଶକୃତି କିଏ ଅର୍ଜନ କରିବ, କାହାର ନିଧନ ମାନେ ମୃତ୍ୟୁ କାହାର କେମିତି ହବ, କିଏ କେଉଁଠିକି ଯିବ, କିଏ ସବୁତକ ଜଣେ ଆଜ୍ଞା ଦାୟିତ୍ୱ ନେଇଛି, ସିଏ ହଉଛି ବିଧି ମାନେ ବିଧାତା ମାନେ ବ୍ରହ୍ମା। କବି କହିଲେ ତାହେଲେ ଏଇ ବ୍ରହ୍ମା ଏକ ସରସୀ ରୂପକ ପୁଷ୍କରିଣୀ ଭିତରୁ ଜନ୍ମ ଲାଭ କଲେ। ସରସୀ କହିଲେ ଗୋଟାଏ ପୁଷ୍କରିଣୀ, କୋଉ ପୁଷ୍କରିଣୀ, ସିଏ ସାଧାରଣ ପୁଷ୍କରିଣୀ ପୁଅ ନୁହଁ। ଭଗବାନ ବିଷ୍ଣୁଙ୍କର ଯଦି ନାଭି ଗୋଟାଏ ସରସୀ ପୁଷ୍କରିଣୀ ହୁଏ, ପଣ୍ଡିତ ଏଇ ପୁଷ୍କରିଣୀ ଭିତରୁ ଜନ୍ମ ଲାଭ କଲେ ବିଚିତ୍ର କାରିଗର ପୁରୁଷ ବଡ ବିନ୍ଧାଣୀ ସିଏ ହେଲେ ବ୍ରହ୍ମା। ଏଇଥିପାଇଁ ଭଗବାନ ବ୍ୟାସ କହିଲେ ଓଲା ଯତ ବାଇ ମାନି ଭୂତାନି ଜାୟନ୍ତେ ଜେନ ବ୍ରହ୍ମାଣ୍ଡ ଯତାନି ଜୀବନ୍ତି ଯତ ବ୍ରଜନ୍ତି ବି ଶିଷ୍ୟନ୍ତି ବସତି ତୋଇ ଭୂତାନି ବ୍ରହ୍ମାଦିନି ଯୁଗକ୍ଷୟେ ଓଲା ତମ୍ବେ ବସେଷୁ ଭୂତେଷୁ ବାସୁଦେବ ସତ ତ ସେଇ। ପଣ୍ଡିତ ମଣ୍ଡଳୀ ଯାହାଙ୍କର ନା ଭିଡ ବଡ ପୁରୁଷ ଜନ୍ମ ଦେଇପାରେ, ବ୍ୟାସ କହିଲେ ପ୍ରଭୁ ସେ ଗର୍ଭକୁ ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱରୂପ କୁହାଯିବ। କାହିଁକି ନା ଯାହାଙ୍କର ଅଙ୍ଗରୁ ସମସ୍ତ ଜୀବାତ୍ମା ଜନ୍ମ ହୋଇ ସଂସାରରେ ବଂଶ ବିସ୍ତାର କରି କର୍ତ୍ତବ୍ୟ କରିବା ପାଇଁ ଯେ ଇନ୍ଧନ ରୂପକ ପ୍ରେରଣା ଶକ୍ତି ଯୋଗାଏ, ପ୍ରୟାନ୍ତି ବିଶ୍ୱ ଶିଷ୍ୟନ୍ତି ପୁନର୍ବାର ତ ଅନନ୍ତ ଗର୍ଭରେ ପ୍ରବିଷ୍ଟ କରେ। ଏଭଳି ବିଚିତ୍ର ପୁରୁଷ ପରମ ବ୍ରହ୍ମ ହେ ପ୍ରଭୁ ଅନନ୍ତ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ, ତୋର ଗର୍ଭକୁ ଯଦି ବିଶ୍ୱ ସାମ୍ନାରେ ପରିପ୍ରକାଶ କରାଯାଏ, ଭଗବାନ ବ୍ୟାସ କହିଲେ ପ୍ରଭୁ ସେ ବିଶ୍ୱରୂପ ବିଶ୍ୱ ବ୍ରହ୍ମାଣ୍ଡ ବୋଲି କୁହାଯିବ। ଯାହା କୋଡ଼ିଆ ଭାଗବତ ଜଗନ୍ନାଥ ଦାସ ଆଜ୍ଞା ବୟାନ କଲେ, ଏଇ କଥାକୁ ପ୍ରମାଣ ଦିଅନ୍ତି ଭଗବାନ ବ୍ୟାସ। ପ୍ରମାଣ ଦେଖି ଚାଲ, ଆପଣ ମାନଙ୍କର ଓଡ଼ିଶାର ବ୍ୟାସ ହେଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସିଏ ଆଜ୍ଞା ପ୍ରମାଣ ଦେଲେ, ଦେଖେ ପୁଅ ଭଗବାନ ହେଉଛି ପରମ ଆଶ୍ରୟ, ସିଏ ହେଉଛନ୍ତି ସାକ୍ଷାତ ସମସ୍ତ ପ୍ରାଣୀ ମାନଙ୍କର ଶ୍ରେଷ୍ଠ ପିତା ସଦୃଶ। ଓଲା ମୁଁ ବ୍ରହ୍ମ ଉତ୍ପତ୍ତି ଜ୍ଞାନ, ଓଲେ ମୁଁ ସଂସାରେ ପ୍ରଳୟ ପାଳନ, ହଉ ମୁଁ ଜ୍ୟୋତି ପତି ପିତା, ମୁଁ ହିଁ ଯେ ସର୍ବଲୋକ ପିତା, ଓଲେ ମୁଁ ଏ ସଂସାରେ ଗତିପତି, ଓଲା ମୁଁ ହିଁ ଯେ ସତ ରଜତ, ମୁଁ ପ୍ରକୃତି ପୁରୁଷ, ଓଲା ମୁଁ ହିଁ ଯେ ମହା ମହେଶ୍ୱର, ମୁଁ ସଚଳ ପ୍ରାଣୀ ଐଶ୍ୱର, ଓଲା ଏଣୁ ମୁଁ ପରମ ଆଶ୍ରୟ, ଭାଗବତ କହିଲେ ବ୍ରହ୍ମା ହଉଛି ମୁଁ ତିଆରି କରେ, ବିଷ୍ଣୁ ରୂପରେ ପାଳନ କରେ, ଶିବ ରୂପରେ କାଳ ହୋଇ ସଂହାର କରେ, ଆଦ୍ୟ ମଧ୍ୟ ପ୍ରାନ୍ତ ହଉଛି ମୁଁ, ପ୍ରାଣୀ ମାନଙ୍କ ପରମ ଆଶ୍ରୟ ହଉଛି ମୁଁ, ଗତିମୁକ୍ତିଦାତା ସର୍ବଶ୍ରେଷ୍ଠ ପୁରୁଷ ହଉଛି ମୁଁ। ପଣ୍ଡିତ ମଣ୍ଡଳୀ ଓଡ଼ିଆ ଭାଗବତର ତର୍ଜମାଙ୍କୁ ଭଗବାନ ବ୍ୟାସ ପୂର୍ବରୁ ଏଇ କଥା ସମର୍ଥନ ଦେଲେ, ପ୍ରକୃତି ମଧ୍ୟରେ ଗୋଟାଏ ପୁରୁଷ ହଉଛି ଈଶ୍ୱର, ତାକୁ ଛାଡିଦେଲେ ଦ୍ୱିତୀୟ ପୁରୁଷ ଆଉ କେହି ନାହାନ୍ତି ଆଜ୍ଞା, ଏକମାତ୍ର ପୁରୁଷ ସେଇ ଆଜ୍ଞା, ତାକୁ ଛାଡିଲେ ଆଉ ପୁରୁଷ କେହି ନାହାନ୍ତି। ଅଛି ଆଜ୍ଞା ପୁରୁଷ ଆଉ କିଏ ନା, ଶ୍ରୀମଦ ଭଗବତ ଗୀତା ଭଗବାନ ବ୍ୟାସ, ଓଲା ମମର ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମି ଅହମ୍, ସମ୍ଭବ ସର୍ବଭୂତାନାମ ତତ୍ତ୍ୱ ଭବନ୍ତି ଭାରତ, ଏତତ୍ ଜନିନି ଭୂତାନି ସର୍ବାଣି ତୁପୁ ଧାରୟେ, ଅହମ୍ କୃଷ୍ମ ସଜଗତ ପ୍ରଭବ ପ୍ରଳୟସ୍ତଥା, ସର୍ବଜନୀ ସୁକମ ତୈ ଅମୃତୟ ସଭବନ୍ତି ଯାହା, ତାସଂ ବ୍ରହ୍ମ ମହତ ଜ୍ୱନି ରହମ ବିଜମ ପ୍ରଦହ ପିତା। ତାଠୁ ପୁରୁଷ ଆଉ କିଏ ଅଛି ଆଜ୍ଞା, ତୁ ଖାଲି ସନ୍ତାନ ଜନ୍ମ କରିଦେବୁ ନା ବାପା,
ବୃକ୍ଷ ଠାରୁ ଆରମ୍ଭ କରି ବାନର ଠାରୁ ଆରମ୍ଭ କରି ବ୍ରହ୍ମା ଠାରୁ ଗରୁଡ଼ ଯେତେ ବରିଷ୍ଠ କନିଷ୍ଠ ଶ୍ରେଷ୍ଠ ଯେତେ ଅଛି ସଂସାରରେ ସମସ୍ତଙ୍କୁ ଜନ୍ମ ଦେବାରୁ ପଣ୍ଡିତେ ସେଇ ଗୋଟାକ ହଉଛି ସର୍ବଶ୍ରେଷ୍ଠ ପୁରୁଷ ହେ। କବି କହିଲେ ଜନ୍ମାଭି ସରସିରୁହାଙ୍କର ପୁଟେ ଭୃଙ୍ଗାୟ ମାଣ ବିଧି ଭଗବାନଙ୍କ ନାଭିରୁ ଆଜ୍ଞା ଜନ୍ମ ଲାଭ କଲେ ବ୍ରହ୍ମା। ବ୍ୟାସ କହିଲେ ଯତ ବକ୍ଷ କମଳା ବିଳାସମ ସଦନ ଯତଚକ୍ଷୁ ସିଞ୍ଚନ୍ତି ନଈ ଯାହାର ବକ୍ଷରେ ବାସ କରନ୍ତି ଲକ୍ଷ୍ମୀ ଯାହାର ପାଦ ପଦ୍ମରୁ ଜନ୍ମ ଲାଭ କଲେ ଗଙ୍ଗା ଯାହାଙ୍କର କଣ୍ଠରୁ ଜନ୍ମ ଲାଭ କଲେ ସରସ୍ୱତୀ ଯାହାଙ୍କର ନାମକୁ ତୁଣ୍ଡରେ ଧରିଲେ ମନୁଷ୍ୟ ଜନ୍ମ ମୃତ୍ୟୁରୁ ଧାର ପାଇ ପରମ ଶାନ୍ତି ପ୍ରାପ୍ତ କରି ଆଜ୍ଞା ପରମାତ୍ମା ସହିତ ଜୀବ ମିଶି ଯାଏ। ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏ ସବୁତକ ଐଶ୍ୱର୍ଯ୍ୟର ପ୍ରତିସ୍ୱରୂପ ହଉଛି ଭଗବାନ ପରମ ବ୍ରହ୍ମ ଆଜ୍ଞା, ଯାହାକୁ ଆପଣମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କ ମାତ୍ର ସେଇ ହଉଛି ଆଶ୍ରୟ ଗତିମୁକ୍ତି ଦାତା ସମସ୍ତଙ୍କର କାଳର ମହାକାଳ ଲକ୍ଷ୍ୟ ମଧେ ବୋଲା ମୁଁ ହଉଛି ବିଧାତା ଅକ୍ଷ ମଧ୍ୟରେ ମୁଁ ହଉଛି ମହାକାଳ। ହେ ପଣ୍ଡିତ ମଣ୍ଡଳୀ, ଯଦି ଆପଣ ମାନଙ୍କର ଭଗବାନ ବ୍ୟାସ କହିଲେ ଇଏ ନାଭିରୁ ଜନ୍ମ ଲାଭ କଲେ ବ୍ରହ୍ମା, ଲକ୍ଷ୍ମୀ ବାସ କଲେ ବକ୍ଷରେ ଲକ୍ଷ୍ମୀ ଆଜ୍ଞା, ଭଗବାନଙ୍କର ସର୍ବାଙ୍ଗ ଐଶ୍ୱର୍ଯ୍ୟ ଅଙ୍ଗକୁ ଯଦି ଆପଣ ମାନେ ପ୍ରମାଣ କରି ଜଗତର ତର୍ଜମା ଏବଂ ସମସ୍ତ ଭଗବାନଙ୍କର ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିବେ, ଭଗବାନଙ୍କର ପ୍ରତ୍ୟେକ ଅଙ୍ଗରୁ ପଣ୍ଡିତ ମଣ୍ଡଳୀ ଏ ବିଶ୍ୱରୂପ ବିଶ୍ୱ ବ୍ରହ୍ମାଣ୍ଡ ଲୁଚିକି ଅଛି। ହେ